ଖ୍ରୀଷ୍ଟ ଯୀଶୁଙ୍କ ମଧୁମୟ ନାମରେ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୋର ପ୍ରିୟମାନେ, ଆଜି ମୁଁ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରୁଥିଲା ବେଳେ ପରମେଶ୍ୱରଙ୍କର ଆତ୍ମା ମୋତେ ଗୋଟେ ବାକ୍ୟର ଅଂଶକୁ ଶିଖାଇଲି। ଆଉ ମୁଁ ଯାହା ଶିଖିଲି ମୁଁ ଆପଣମାନଙ୍କ ସହିତ ତାହା ସେୟାର କରିବାକୁ ଚାହେଁ। ତାହା ଏହା ଅଟେ କି ଯୌନ ଲିଖିତ ସୁସମାଚାର 20 ପର୍ବ। ଆଉ ସେ ସ୍ଥାନରେ ଏପରି ଲେଖା ହୋଇଅଛି ଯେ ସପ୍ତାହର ପ୍ରଥମ ଦିନ ଅତି ପ୍ରତ୍ୟୁଷରେ ଅତି ପ୍ରଭାତରେ ମରିୟମ ଉଠିଲେ ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସମାଧି ସ୍ଥାନକୁ ଗଲେ। ମୋର ପ୍ରିୟମାନେ, ଏ ବାକ୍ୟରେ ଏହା ବୁଝାଯାଏ ଯେ ମରିୟମ ବହୁତ ଚିନ୍ତିତ ଅଛନ୍ତି, ବହୁତ ଦୁଃଖରେ ଅଛନ୍ତି। ଆଉ ରାତିରେ ତାଙ୍କୁ ନିଦ ନାହିଁ, ସେ ଚାହିଁ ବସି ଅଛନ୍ତି ଯେ କେତେବେଳେ ସକାଳ ହେବ, କେତେବେଳେ ପାହାନ୍ତା ହେବ, ଆଉ ମୁଁ ଯିବି ମୋ ପ୍ରଭୁ ଯୀଶୁଙ୍କ ସମାଧି ସ୍ଥାନକୁ ଯିବି, ତାଙ୍କୁ ଦେଖିବି ଆଉ ରୋଦନ କରିବି। ଏହି ସମସ୍ତ ଚିନ୍ତା ଘେନି ମରିୟମଙ୍କ ଆଖିରେ ନିଦ ନାହିଁ। ଆଉ ଯେତେବେଳେ ପାହାନ୍ତା ହେଇଛି, ସକାଳ ହେଇଛି, ଅତି ପ୍ରତ୍ୟୁଷରେ ମରିୟମ ଉଠି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଯେଉଁ ସ୍ଥାନରେ ରଖାଯାଇଥିଲା ସେହି ସମାଧି ସ୍ଥାନକୁ ସେ ଯିବାକୁ ଲାଗିଲେ। ଆଉ ଯେତେବେଳେ ସମାଧି ସ୍ଥାନକୁ ଗଲେ, ସେଠାରେ ଦେଖିଲେ ଯେ ସେହି ସ୍ଥାନରେ ଯେଉଁ ସ୍ଥାନରେ ପରମେଶ୍ୱରଙ୍କୁ ପ୍ରଭୁ ଯୀଶୁଙ୍କୁ ସମାଧି ଦିଆଯାଇଥିଲା, ସେହି ସ୍ଥାନର ପଥର ଘୁଞ୍ଚା ଯାଇଥିଲା। ଆଉ ଯେତେବେଳେ ଘୁଞ୍ଚା ଯାଇଥିଲା, ମରିୟମ ଯାଇ ଭିତରକୁ ଯାଇ ଦେଖିଲେ ଯେ ସେଠାରେ ଗୁରୁଙ୍କ ଶରୀର ନାହିଁ। ଆଉ ସେ ଚିନ୍ତିତ ହେଲେ, ଡରିଗଲେ, ଆଉ ଦୌଡ଼ିଲେ ଆଉ ଦୌଡ଼ିକି ଯାଇ ପ୍ରଭୁଙ୍କ ଶିଷ୍ୟମାନଙ୍କୁ କହିଲେ ଯେ ଭାଇମାନେ, ଆମ ପ୍ରଭୁଙ୍କ ଶରୀର ସେହି ସ୍ଥାନରେ ନାହିଁ ଯେଉଁ ସ୍ଥାନରେ ତାଙ୍କୁ ସମାଧି ଦିଆଯାଇଥିଲା। ଆଉ ଏହା ଶୁଣି ପ୍ରଭୁଙ୍କ ବାକ୍ୟ ଲେଖାଯାଇଅଛି ମୋର ପ୍ରିୟମାନେ ଯେ ପ୍ରଭୁଙ୍କର ଶିଷ୍ୟମାନେ ଜହନ, ପିତର, ଯାକୋବ ସମସ୍ତେ ସେ ସ୍ଥାନକୁ ଦୌଡ଼ିବାକୁ ଲାଗିଲେ। ଆଉ ଦୌଡ଼ି ଯାଇ ଯେତେବେଳେ ଦେଖିଲେ ବାସ୍ତବରେ ସେହି ସ୍ଥାନରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଶରୀର ନଥିଲା। ଆଉ ସେମାନେ ସମସ୍ତେ ନିରାଶ ହେଇଗଲେ, ହତାଶ ହେଇଗଲେ, ଆଉ ସମସ୍ତେ ଘରକୁ ଫେରିଗଲେ, ଲେଉଟିଗଲେ। ମାତ୍ର ପ୍ରଭୁଙ୍କର ବାକ୍ୟ ଏହା କହେ ମୋର ପ୍ରିୟମାନେ, ସମସ୍ତେ ନିରାଶରେ କ୍ରନ୍ଦନ କରୁ ସମସ୍ତେ ଘରକୁ ଫେରିଗଲେ। ମାତ୍ର ମଗଦଲିନୀ ମରିୟମ ସେହି ସ୍ଥାନକୁ ଛାଡ଼ିଲେ ନାହିଁ। ସେ ସେହି ସ୍ଥାନରେ ରୋଦନ କରୁଅଛନ୍ତି, ସମାଧି ବାହାରେ ଥାଇ ରୋଦନ କରୁଅଛନ୍ତି, ଚିନ୍ତିତ ଅଛନ୍ତି ଯେ ଆମ ପାଖରେ ଆମ ଗୁରୁ ନାହିଁ, ଆମ ପାଖରେ ଆମର ବାପା ନାହିଁ, ଆମ ପ୍ରଭୁ ନାହିଁ। ସମସ୍ତ ଚିନ୍ତା ତାଙ୍କ ଉପରେ ମାଡ଼ି ପଡ଼ୁଅଛି, ରୋଦନ କରୁଅଛନ୍ତି। ଆଉ ପ୍ରଭୁଙ୍କ ବାକ୍ୟରେ ଏପରି ଲେଖା ହୋଇଛି ମୋର ପ୍ରିୟମାନେ, ସେ ନଈ ପଡ଼ି ଆଉ ଥରେ ପ୍ରଭୁଙ୍କର ସେ ସମାଧି ସ୍ଥାନକୁ ଦେଖିଲେ। ଆଉ ପ୍ରଭୁଙ୍କ ବାକ୍ୟରେ ଏପରି ଲେଖା ହୋଇଛି, ପ୍ରଭୁ ଯୀଶୁଙ୍କର ଶରୀର ଯେଉଁ ସ୍ଥାନରେ ରଖାଯାଇଥିଲା ସେହି ସ୍ଥାନରେ ତାଙ୍କର ମୁଣ୍ଡ ପାଖରେ ଜଣେ ଆଉ ପାଦ ପାଖରେ ଜଣେ, ଏପରି 2 ଜଣ ଶୁକ୍ଳ ବସ୍ତ୍ର ପରିହିତ 2 ଜଣ ଦୂତଙ୍କୁ ଦେଖିଲେ। ଆଉ ସେମାନେ କହିଲେ, ଗୋ ନାରୀ, କାହିଁକି ରୋଦନ କରୁଅଛ? ଆଉ ସେ କହିଲେ, ମହାଶୟ, କେଉଁମାନେ ମୋର ପ୍ରଭୁଙ୍କୁ ଘେନି ନେଇଯାଇଅଛନ୍ତି, କେଉଁଠି ରଖିଦେଇ ଅଛନ୍ତି। ସେ ଚିନ୍ତିତ ଅଛି, ସେ ଜାଣିପାରୁନାହିଁ ଯେ କାହା ସହିତ କଥା ଲାଗୁଅଛି, ସେ ଜାଣିପାରୁନାହିଁ କି ସେ ଯାହା ସହିତ କଥା ଲାଗୁଅଛନ୍ତି ସେମାନେ ସ୍ୱର୍ଗର ଦୂତ, ସେ ତାହା ବି ଜାଣିପାରୁନାହିଁ, କାରଣ ତାର ଭୟ ବଢ଼ିଯାଇଅଛି କି ମୋର ପ୍ରଭୁଙ୍କୁ କିଏ ନେଇଯାଇଅଛନ୍ତି। ଆଉ ସେ ବୁଲି ପଡ଼ି ଦେଖିଲେ ଯେ ଆଗରେ ଯୀଶୁ ଥିଲେ। ମାତ୍ର ମୋର ପ୍ରିୟମାନେ, ମରିୟମଙ୍କର ଭୟ ଏତେ ବଢ଼ିଯାଇଥିଲା ଯେ ତାଙ୍କୁ ଯୀଶୁ ବୋଲି ମଧ୍ୟ ମଗଦଲିନୀ ମରିୟମ ଚିହ୍ନି ପାରିଲେ ନାହିଁ। ଆଉ ପ୍ରଭୁ ଯୀଶୁ କହିଲେ, କାହିଁକି ରୋଦନ କରୁଅଛ? କାହାର ଅନ୍ୱେଷଣ କରୁଅଛ? ମରିୟମ ତାହାକୁ ମଧ୍ୟ ସେ ଉଦ୍ୟାନର ମାଲି ବୋଲି ଭାବି କହିଲେ, ମହାଶୟ, ମୋର ଗୁରୁଙ୍କୁ କେହି ଘେନି ଯାଇଅଛନ୍ତି, କେହି ନେଇଯାଇଅଛନ୍ତି, ଆଉ ମୁଁ ତାହା ଜାଣେ ନାହିଁ। ଯଦି ଆପଣ ଜାଣିଅଛନ୍ତି ମୋତେ କୁହନ୍ତୁ, ମୁଁ ତାଙ୍କୁ ନେଇ ଆସିବି। କାରଣ ତାଙ୍କର କଥାରୁ ଜଣାପଡ଼ୁଛି ଯେ ସେ ଭୟରେ ଆକ୍ରାନ୍ତ ଅଛନ୍ତି, ପ୍ରଭୁଙ୍କ ପ୍ରେମରେ ସେ ପାଗଳ ହେଇଯାଇଛନ୍ତି। ପ୍ରଭୁଙ୍କର ଶରୀର ନଥିବା ଦେଖି ସେ ଚିନ୍ତିତ ଅଛନ୍ତି, ଭୟ ଅଛନ୍ତି। ମୋର ପ୍ରିୟମାନେ, ମୁଁ ଆପଣଙ୍କୁ ଯାହା କହିବାକୁ ଚାହେଁ ତାହା ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ।
ଯେତେବେଳେ ପ୍ରଭୁ ଯୀଶୁ ଗୋ ନାରୀ ବୋଲି କହିଲେ ସେ ବୁଝିପାରିଲେ ନାହିଁ, ଜାଣିପାରିଲେ ନାହିଁ ଯେ ଏହା ମୋର ଗୁରୁଙ୍କ ସ୍ୱର ଅଟେ। ମାତ୍ର ମୋ ପ୍ରିୟମାନେ, ଆଶ୍ଚର୍ଯ୍ୟ ବିଷୟ, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କୁ ଡାକିଲେ ମରିୟମ କହିକି, ମରିୟମ, ତ ମରିୟମ ଶୁଣିଲେ, ଆରେ ଏହା ତ ମୋ ଗୁରୁଙ୍କ ସ୍ୱର, ଏହା ମୋ ଗୁରୁଙ୍କର ସ୍ୱର, ମୁଁ ଜାଣିଅଛି ଆମର ଗୁରୁଙ୍କ ସ୍ୱର। କାରଣ ପ୍ରଭୁଙ୍କ ବାକ୍ୟରେ ଲେଖା ହୋଇଛି, ପ୍ରଭୁ ଯୀଶୁଙ୍କ ବାକ୍ୟରେ ଲେଖା ହୋଇଛି, ପ୍ରଭୁ ଯୀଶୁ କହିଅଛନ୍ତି ଯେ ମୋହର ମେଷ ମାନେ ମୋର ସ୍ୱର ଶୁଣନ୍ତି, ଜାଣନ୍ତି, ଚିହ୍ନନ୍ତି। ଆଉ ଯେତେବେଳେ ପ୍ରଭୁ ଯୀଶୁ ମରିୟମକୁ ଡାକିଲେ, କହିଲେ ମରିୟମ, ଆଉ କହିଲା ପ୍ରଭୁ ଏହା ତ ମୋ ଗୁରୁଙ୍କ ସ୍ୱର। ସେ ବୁଲି ପଡ଼ି ଦେଖିଲେ, ଆଉ ଦେଖିଲେ ଯେ ତାହା ତାଙ୍କର ଗୁରୁ ଥିଲେ, ପ୍ରଭୁ ଥିଲେ। ମୋ ପ୍ରିୟମାନେ, ଜିସାୟ 43:1 ପଦରେ ଲେଖାଯାଇଅଛି, ତୁମେ ଭୟ କର ନାହିଁ, କାରଣ ଆମ୍ଭେ ତୁମକୁ ମୁକ୍ତ କରିଅଛୁ, ଆମ୍ଭେ ତୁମ୍ଭ ନାମ ଧରି ତୁମକୁ ଆହ୍ୱାନ କରିଅଛୁ, ଡାକିଅଛୁ। ଓ ମୋ ପ୍ରିୟମାନେ, ଆମେ ଯେତେ ଜଣ, ଯେତେ ଭାଇ ଭଉଣୀ ଖ୍ରୀଷ୍ଟଙ୍କ ଠାରେ ଥିବା ଯେତେ ଭାଇ ଭଉଣୀ, ବିଶ୍ୱାସୀ ବିଶ୍ୱାସିନୀ, ଆମେ ଯେତେ ଜଣ ଅଛନ୍ତୁ, ଆମମାନଙ୍କର ସମସ୍ତଙ୍କର ନାମ ପ୍ରଭୁ ଜାଣିଅଛନ୍ତି। ଆଉ ଆମ ସମସ୍ତଙ୍କର ଦୁଃଖକୁ ସେ ଦୂର କରିବାର ପରମେଶ୍ୱର ଅଟନ୍ତି। ସେହିଦିନ ଯେପରି ମରିୟମଙ୍କର ସମସ୍ତ ଭୟକୁ ପ୍ରଭୁ ଯୀଶୁ ଦୂର କରିଦେଲେ, ଆଉ ସେ ଦୁଃଖମୟ ହୃଦୟରେ ଆନନ୍ଦ ଦେଇଦେଲେ, ସେ ଝରି ଯାଉଥିବା ଆଖିର ଲୁହକୁ ପ୍ରଭୁ ହସରେ ପରିଣତ କରିଦେଲେ। ମୋର ପ୍ରିୟମାନେ, ଆଜି ଆପଣମାନଙ୍କ ମଧ୍ୟରୁ ଯେତେ ଜଣ ଦୁଃଖରେ ଅଛନ୍ତି, ଆପଣମାନେ ହତାଶ ହୁଅନ୍ତୁ ନାହିଁ, ନିରାଶ ହୁଅନ୍ତୁ ନାହିଁ, କାରଣ ପ୍ରଭୁ ଆପଣଙ୍କର ନାମ ଜାଣିଅଛନ୍ତି। ଆପଣଙ୍କର ନାମ ଧରି ଆପଣଙ୍କୁ ଡାକିବାର ପରମେଶ୍ୱର ଅଟନ୍ତି। ଆପଣମାନଙ୍କୁ ସେ ନିରାଶ କରିବାର ପରମେଶ୍ୱର ନାହାନ୍ତି, ସେ ଉତ୍ତମ ପରମେଶ୍ୱର ଅଟନ୍ତି। ଏ ବାକ୍ୟ ଆମ ସମସ୍ତଙ୍କୁ ଏହା ଶିକ୍ଷା ଦିଏ ଯେ ପରମେଶ୍ୱର ଆମମାନଙ୍କର ସମସ୍ତ ଚିନ୍ତାରୁ, ଆମମାନଙ୍କର ସମସ୍ତ ଭୟରୁ ଆମମାନଙ୍କୁ ମୁକ୍ତ କରିବା ପାଇଁ ତାଙ୍କର ପ୍ରେମମୟ ସ୍ୱରରେ ଆମ୍ଭମାନଙ୍କର ନାମ ଧରି ସେ ଡାକନ୍ତି। ଆମମାନଙ୍କର ଭୟରୁ ଆମକୁ ଉଦ୍ଧାର କରିବା ପାଇଁ, ଆମମାନଙ୍କର ପାପରୁ ଆମକୁ ମୁକ୍ତ କରିବା ପାଇଁ, ଆମମାନଙ୍କର ରୋଗରୁ ଆମକୁ ସୁସ୍ଥ କରିବା ପାଇଁ, ଆମମାନଙ୍କର ସମସ୍ତ ଅଧାର୍ମିକରୁ ଆମକୁ ଧାର୍ମିକ ଜୀବନ ଦେବା ପାଇଁ ପ୍ରଭୁ ଆମ୍ଭମାନଙ୍କର ସମସ୍ତଙ୍କ ନିମନ୍ତେ ପ୍ରାଣ ତ୍ୟାଗ କରିଅଛନ୍ତି। ଆଉ ପୁଣି ସେ ସ୍ୱୟଂଜୀବୀ ହୋଇ ଆମ ସମସ୍ତଙ୍କୁ ପୁଣି ନାମ ଧରି ଡାକିଅଛନ୍ତି। ଆଉ କହୁଛନ୍ତି, ହେ ମୋର ପୁତ୍ର ସନ୍ତାନ ମାନେ, ତୁମେ ଭୟ କର ନାହିଁ, ତୁମେ ଚିନ୍ତିତ ହୁଅ ନାହିଁ, କାରଣ ତୁମେ ଭାବୁଅଛ ଯେ ତୁମର ପରମେଶ୍ୱର କାହାନ୍ତି, ମାତ୍ର ତୁମେ ବିଶ୍ୱାସ ରଖ, ତୁମ୍ଭର ପରମେଶ୍ୱର ତୁମ୍ଭର ସହିତ ଅଛନ୍ତି। ସେ କାଲି ବି ତୁମ ସହିତ ଥିଲେ, ସେ ଆଜି ବି ତୁମ ସହିତ ଅଛନ୍ତି, ଆଉ ଯୁଗାନ୍ତ ପର୍ଯ୍ୟନ୍ତ ସେ ତୁମ ସହିତ ହିଁ ରହିବେ। ସେ କଦାପି ତୁମକୁ ଭୁଲି ଯାଇ ନାହାନ୍ତି, ସେ ସଦା ସର୍ବଦା ତୁମ ସହିତ ରହିବାର ପରମେଶ୍ୱର ଅଟନ୍ତି। ସେ ମରିୟମଙ୍କ ସହିତ ମଧ୍ୟ ଯେପରି ଥିଲେ, ସେ ଆଜି ମଧ୍ୟ ତୁମ୍ଭମାନଙ୍କ ସହିତ ଆଉ ମୋର ସହିତ ମଧ୍ୟ ଅଛନ୍ତି। ଆମେ ଯେତେବେଳେ ଆମ ଜୀବନରେ ଭୟ, ଆମ ଜୀବନରେ ସମସ୍ୟା, ଆମ ଜୀବନରେ ଅନେକ ପ୍ରକାର ଅନ୍ଧକାର ଶକ୍ତି ଆମ ଜୀବନକୁ ଆକ୍ରମଣ କରିଥାଏ, ମୋର ପ୍ରିୟମାନେ, ଆମେମାନେ ବିଶ୍ୱାସ ରଖିବା, ଆଉ ଏହା ବିଶ୍ୱାସ ରଖିବା ଯେ ଏହି ସମସ୍ୟାରେ ମୋର ପ୍ରଭୁ ମୋତେ ନାମ ଧରି ଏହି ସମସ୍ୟାରୁ ମୋତେ କାଢ଼ି ନେବେ, ମୋର ନାମ ଧରି ଏହି ରୋଗରୁ ମୋତେ ସୁସ୍ଥ କରିନେବେ, ମୋର ନାମ ଧରି ଏ ପାପମୟ ଓ এই ଜଗତରୁ ମୋତେ ଉଦ୍ଧାର କରିନେବେ। କାରଣ ମୋର ପ୍ରଭୁ ମୋର ନାମ ଧରି ମୋତେ ଡାକିବାର ପରମେଶ୍ୱର ଅଟନ୍ତି। ମୋର ପ୍ରିୟମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଏହି ଖ୍ରୀଷ୍ଟଙ୍କର ଏହି ମଧୁମୟ, ଏହି ଶକ୍ତିଯୁକ୍ତ ବାକ୍ୟରେ ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।